ଭାରତରେ ଅବସ୍ଥିତ ବାରଣାସୀ ବୋଲି ଏହି ପ୍ରସିଦ୍ଧ ତୀର୍ଥକୁ ଦେଶ ବିଦେଶରୁ ବହୁତ ଧାର୍ମିକ ଯାତ୍ରୀ ଆସିଥାନ୍ତି। ସେହି ପବିତ୍ର ତୀର୍ଥ ବାରଣାସୀରେ ଜଣେ ଧାର୍ମିକ ତଥା ଦାନୀ ସୌଦାଗର ବାସ କରୁଥିଲେ। ବାରଣାସୀକୁ ଯେତେ ଦୁଃଖୀ ଦରିଦ୍ର ଆସନ୍ତି ସୌଦାଗର ସେମାନଙ୍କୁ ଖୋଜି ଖୋଜି ସେମାନଙ୍କର ସେବା କରନ୍ତି। ଆଉ ମଧ୍ୟ ତାଙ୍କ ଗୃହରେ ସଦାସର୍ବଦା ଜଗତ ଜନନୀ ଅନ୍ନପୂର୍ଣ୍ଣା ଦେବୀଙ୍କର ବ୍ରତ ହେଉଥିଲା। ସୌଦାଗରଙ୍କ ତିନି ଗୋଟି ଭାର୍ଯ୍ୟା ସଭା ସାନ ଭାର୍ଯ୍ୟାଟି ଥିଲା ସୌଦାଗରଙ୍କର ଖୁବ୍ କେହ୍ଲା। ସେ ଭାର୍ଯ୍ୟାର ନାମ ଅମତି। ଅମତି ଦେଖିବାକୁ ଯେପରି ସୁନ୍ଦର, କାମରେ ମଧ୍ୟ ସେହିପରି ଗୁଣବତୀ। ଆଗ ଭାର୍ଯ୍ୟାମାନେ ସନ୍ତୋଷୀ ମାଙ୍କର ସେବା ପୂଜା କରି ପୁଅ ଝିଅ କରି ସାତଟି ସନ୍ତାନ ପାଇଥିଲେ। ସୌଦାଗର ଦେଖିବାକୁ ମଦନଙ୍କ ପରି ସୁନ୍ଦର। ଦିନକର କଥା, ତାଙ୍କର ସେହି ସୁନ୍ଦର ରୂପ ଦେଖି ଏକ ସୁନ୍ଦରୀ ଗଣିକା ତାଙ୍କର ପ୍ରେମରେ ପଡ଼ିଗଲା। ଗଣିକା ତାର ଆକର୍ଷଣୀୟ ସୁନ୍ଦର ରୂପରେ ସୌଦାଗରଙ୍କର ମନକୁ ଜିଣି ତାଙ୍କୁ ଖୁବ୍ ପାଖକୁ ନେଇଗଲା। ନାଚ ଗୀତ ଦ୍ୱାରା ତାଙ୍କୁ ମୋହିତ କଲା। ଏମିତି ଏକ ଦୁର୍ଯୋଗ ବେଳ ଆସିଲା ଯେ ସୌଦାଗରଙ୍କର ଧନ ଦୌଲତ ସବୁ ଚାଲିଗଲା। ସମସ୍ତେ ତାଙ୍କୁ ହତଭାଗ୍ୟ ସୌଦାଗର ଭାବରେ ପରିଚିତ କଲେ। କିନ୍ତୁ ସୁନ୍ଦରୀ ଗଣିକା ମାନସୀ ସୌଦାଗରଙ୍କର ମନକୁ ନିଜର ଆୟତ୍ତରେ ରଖିବା ଲାଗି ପ୍ରତିଦିନ ସୌଦାଗରଙ୍କୁ ଗୋଟିଏ ଗୋଟିଏ ସୁବର୍ଣ୍ଣ ଓ ହୀରା ପ୍ରଦାନ କରୁଥିଲା। ଏହାପରେ ସୌଦାଗରର ଗରିବ ହୋଇଥିବା ଯୋଗୁଁ ଗଣିକା ସୌଦାଗରକୁ ନିଜ ଧନରେ କୋଠାବାଡ଼ି ନିର୍ମାଣ କରାଇଦେଲା। ଗଣିକା ମାନସୀ ସମସ୍ତ ଦିଗରୁ ସୌଦାଗରଙ୍କର ମନକୁ ଜିଣିଲା। ଠିକ ଯେମିତି ସୌଦାଗରର ମଧ୍ୟ ତାଙ୍କ ଆଗ ଭାର୍ଯ୍ୟାମାନଙ୍କୁ ଭୁଲି ଗଣିକା ପ୍ରେମରେ ପଡ଼ି ସଦାସର୍ବଦା ସେହି ଗଣିକା ସହିତ ରହିବାକୁ ଭଲ ପାଇଲେ। ସେଥିଲାଗି ଗଣିକା ମାନସୀ ସଦାସର୍ବଦା ସୌଦାଗରଙ୍କର ନୂଆ ଉଆସକୁ ଯିବା ଆସିବା ମଧ୍ୟ କଲା। ସୌଦାଗରଙ୍କର ସବୁ ଭାର୍ଯ୍ୟାଙ୍କ ନାମରେ ଲଗେଇ ଜୁଟେଇ ବହୁ ମିଛ କଥା କହିଲା। ଏମିତି ହେଲା ଯେ ଯେଉଁ ସାନ ଭାର୍ଯ୍ୟାକୁ ସୌଦାଗର ନିଜ ଜୀବନ ଦେଇ ଭଲ ପାଉଥିଲେ, ସେ ସୌଦାଗର ତାଙ୍କ ସାନ ଭାର୍ଯ୍ୟା ଅମତିକୁ ମଧ୍ୟ ଆଉ ଭଲ ପାଇଲେ ନାହିଁ। ତା ଛଡ଼ା ଗଣିକା ଜାଣିଥିଲା ଯେ ସୌଦାଗର ତାଙ୍କ ସାନ ଭାର୍ଯ୍ୟାକୁ ବେଶୀ ଭଲ ପାଆନ୍ତି। ତେଣୁ ସତମିଥ କହି ସେ ଗଣିକା ଆଗେ ସାନ ଭାର୍ଯ୍ୟାଙ୍କ ପାଖରୁ ସୌଦାଗରଙ୍କୁ ଦୂରେଇ ଦେଲା। ସାନ ଭାର୍ଯ୍ୟା ଅମତି କିନ୍ତୁ ଧର୍ମପ୍ରଣା ଥିବାରୁ ସେ ଗୋପନରେ ସନ୍ତୋଷୀ ମାଙ୍କର ସେବା ଆରାଧନା କରୁଥାଏ। ଗୋପନେ ଗୋପନେ ଏ କଥା ଗଣିକା ଜାଣିପାରି ସୌଦାଗରଙ୍କୁ କୁହନ୍ତେ, ସୌଦାଗର ତାଙ୍କ ସାନ ଭାର୍ଯ୍ୟାକୁ ଦଣ୍ଡ ଦେଇ ନିଜ ଉଆସରୁ ବାହାର କରିଦେଲା। କାରଣ ଏହା ସୌଦାଗରଙ୍କ ଲାଗି ବିନାଶ କାଳେ ବିପରୀତ ବୁଦ୍ଧି। ଏଥୁଅନ୍ତେ ସାନ ଭାର୍ଯ୍ୟା ଅମତି ଓ ସୌଦାଗରର ଅନ୍ୟ ଭାର୍ଯ୍ୟା ସେହି ସୌଦାଗରର ଉଆସ ପରିତ୍ୟାଗ କରି ଚାଲିଗଲେ। ସାଙ୍ଗରେ ସାତଟି ଯାକ ପିଲାଙ୍କୁ ମଧ୍ୟ ସେମାନେ ନେଇଯାଇଥିଲେ। ସେମାନେ କିଛି ଦିନ ଏହିପରି ବୁଲି ବୁଲି ଚଳିଲେ। ସାନ ଭାର୍ଯ୍ୟାଙ୍କ ପ୍ରତି ସନ୍ତୋଷୀ ମାଙ୍କର ଦୟା ହେବାରୁ ଜଣେ ବଙ୍ଗାଳୁଣୀ ସାଥିରେ ତାର ଦିନେ ସାକ୍ଷାତ ହେଲା। ସେ ବଙ୍ଗାଳୁଣୀ ପୁଣି ଅନ୍ନପୂର୍ଣ୍ଣାଙ୍କର ଉପାସନା କରି ଅନେକ ଧନ ସଞ୍ଚୟ କରିଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବଙ୍ଗାଳୁଣୀର ଅମାପ ଧନ ଥିଲେ କ'ଣ ହେବ? ଖାଇବା ଲାଗି ତାର ପୁଅ ଝିଅ କିମ୍ବା ସ୍ୱାମୀ ଏପରିକି କେହି ନଥିଲେ। ଏହିପରି ଏକା ଏକା ଘରେ ବସି ବସି ସେ ବୁଢ଼ୀ ହୋଇଗଲା। ଏମିତି କିଛି ଦିନ ସେହି ବୁଢ଼ୀ ପାଖରେ ରହି ସାନ ଭାର୍ଯ୍ୟା ଅମତି ତାର ମନ ଲଗାଇ ଖୁବ୍ ସେବା କଲା। ବୁଢ଼ୀ ଅଳ୍ପ ଦିନ ରହି ମରିଯିବା ଆଗରୁ ସାନ ଭାର୍ଯ୍ୟାକୁ କହିଲା, ଆଲୋ ଝିଅ ଅମତି, ମୋର ତ ପୁଅ ନାହିଁ କି ଝିଅ ନାହିଁ, ମୋର ମରିବା ବେଳ ହେଲା। ତୁ ମୋତେ ନିଜର ଝିଅଠାରୁ ବଳି ଅଧିକ ସେବା କଲୁ। ଆଜିଠାରୁ ଏସବୁ ଧନ ତୁ ଭୋଗ କରିବୁ। ଏହାପରେ ବୁଢ଼ୀ ମରିଗଲା। ସାନ ଭାର୍ଯ୍ୟା ଅମତି ବୁଢ଼ୀର ଶ୍ରୁଧିକିଆ କଲା। ଏହି ଧନରେ ସେ ତା ଛୁଆମାନଙ୍କୁ ମଣିଷ ମଧ୍ୟ କଲା, ଆଉ ସେହିଠାରେ ସନ୍ତୋଷୀ ବାଙ୍କର ପୂଜାବ୍ରତ କଲା। ସାନ ଭାର୍ଯ୍ୟାର ଭାଗ୍ୟ ଦେଖ, ଯୋଗକୁ କାଶୀ ରାଜ୍ୟର ରାଜାଙ୍କର ଦେହାନ୍ତ ହୋଇଗଲା। ହାତୀ ସୁନାକଳସ ଢାଳିବା ପରି ଅମନ୍ତୀର ବଡ଼ ପୁଅ ସେହି ରାଜ୍ୟର ରାଜା ହେଲା। ସେହି ରାଜ ଉଆସରେ ଯେତେ ଦାସ ଦାସୀ ଥିଲେ ସେମାନେ ସମସ୍ତେ ଆସି ରାଜାଙ୍କର ମା ଅମତିର ସେବା ଯତ୍ନ କଲେ। ସେପଟେ ସନ୍ତୋଷୀ ମାଙ୍କର କ୍ରୋଧିତ ଦୃଷ୍ଟି ସୌଦାଗର ଉପରେ ପଡ଼ିଲା। ସୌଦାଗର ରୋଗ ଶଯ୍ୟାରେ ପଡ଼ି ଅସୁସ୍ଥ ହେଲେ। ଚୋରମାନେ ସୌଦାଗରର ଉଆସରେ ପଶି ସବୁ ଧନ ବୋହିନେଲେ, ଆଉ ଯାହା କିଛି ଧନ ଥିଲା ତାହା ଧରି ଗଣିକା ସେଠାରୁ ପଳାଇଲା। ଏହାପରେ ଦରିଦ୍ର ସୌଦାଗରର ଗଛ ତଳ ହେଲା ଆଶ୍ରୟସ୍ଥଳ। ବିନାଶ କାଳେ ବିପରୀତ ବୁଦ୍ଧି,
ଧନ ଗର୍ବରେ ନିଜର ପିଲାଛୁଆଙ୍କ ମୁହଁକୁ ନଚାହିଁ ସୌଦାଗର ସେ ଗଣିକା ପଛରେ ଧାଇଁଲେ। ସେ ସୌଦାଗର ଜଣକ ମଧ୍ୟ ବିନା ଦୋଷରେ ତାଙ୍କ ସ୍ତ୍ରୀମାନଙ୍କୁ ଘରୁ ତଡ଼ିଥିଲେ। ଆଜି ସେ ସର୍ବସ୍ୱ ହରାଇ ଦାଣ୍ଡର ଭିକାରୀ ହେଲେ। ସାନ ରାଣୀର ପୁଅ ତ ରାଜା ହୋଇଥିଲା। ସେ ଏ ସମ୍ବାଦ ପାଇ ଆସି ତାଙ୍କ ପିତାଙ୍କୁ ପ୍ରଣାମ କଲା। ସୌଦାଗରର ଅନ୍ୟ ପୁଅ ଝିଅମାନେ ଆସି ତାଙ୍କ ପିତାଙ୍କୁ ରାଜଉଆସକୁ ନେଇଗଲେ। ଆଗରୁ ଘଟିଥିବା ସମସ୍ତ ବିଷୟ ଅବଗତ ହେବା ପରେ ରାଜାଙ୍କ ମୁଣ୍ଡରେ ଗୋଟିଏ କଥା ପଶିଲା। ବିପରୀତ ବୁଦ୍ଧି ବିନାଶର କାଳ ହେଲା ବୋଲି ଜାଣିପାରି ରାଜା ତାଙ୍କର ନବନିର୍ମିତ ଧର୍ମଶାଳାରେ ଏକ ସ୍ତମ୍ଭ ନିର୍ମାଣ କରି ରାଜ୍ୟର ସମସ୍ତ ପ୍ରଜାଙ୍କର ଅବଗତ ନିମନ୍ତେ ସେହି ବାକ୍ୟଟିକୁ ଖୋଦିତ କରିଦେଲେ। ଯେତେବେଳେ ଯେଉଁ ବାଟୋଇ ସେହି ପଥରେ ଯାଆନ୍ତି ସମସ୍ତେ ସେହି ବାକ୍ୟଟିକୁ ପାଠ କରି ନିଜର ଚାଲୁଥିବା ଅଧର୍ମ ପଥରୁ ଦୂରେଇ ରୁହନ୍ତି। ଭଲ କାମ କରୁଥିବା ଲୋକକୁ ବିଳମ୍ବରେ ହେଲେ ମଧ୍ୟ ଭଲ ଫଳ ମିଳିଥାଏ। ତେଣୁ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।